ଦୁଇଟି ବେଆଇନ କରତ କଳ ଉପରେ ବନ ବିଭାଗ ଏବଂ ଭିଜିଲାନ୍ସ ଟିମ୍ର ମିଳିତ ଚଢ଼ଉ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଦୁଇଟି ବେଆଇନ କରତ କଳ ଉପରେ ବନ ବିଭାଗ ଏବଂ ଭିଜିଲାନ୍ସ ଟିମ୍ର ମିଳିତ ଚଢ଼ଉ। ବାଲିଆପାଳ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଅନେକ ବେଆଇନ କରତ କଳ ଚାଲୁଥିବା ନେଇ ବାରମ୍ବାର ବନ ବିଭାଗ ନିକଟରେ ଅଭିଯୋଗ ହୋଇଆସୁଥିବା ବେଳେ ଆଜି ସକାଳେ କଟକ ଭିଜିଲାନ୍ସ, ଲଙ୍ଗଳେଶ୍ୱର ବନ ବିଭାଗ ଏବଂ ବାଲିଆପାଳ ପୋଲିସର ଏକ 30 ଜଣିଆ ଟିମ୍ ଦାନ୍ତୁଣିଦା ଏବଂ ପଞ୍ଚୁରୁଖି ଗ୍ରାମରେ ଥିବା ଦୁଇଟି ବେଆଇନ କରତ କଳ ଉପରେ ଚଢ଼ଉ କରିଥିଲେ। ଦୁଇଟି କରତ କଳର ମାଲିକ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଏବଂ ଯନ୍ତ୍ରାଂଶ ଜବତ ହୋଇଛି। ବେଆଇନ କାଠ ବ୍ୟବସାୟ ଏବଂ କରତ କଳ ବନ୍ଦ କରିବା ପାଇଁ ଏମିତି ଚଢ଼ଉ ଜାରି ରହିବ ବୋଲି କହିଛନ୍ତି କଟକ ଭିଜିଲାନ୍ସ ଡିଏସ୍ପି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି। ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଆଜି ଆମର ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନରେ ଏଇଟା ବାଲିଆପାଳ ସେକ୍ସନ୍ ଅଛି। ବାଲିଆପାଳ ସେକ୍ସନରେ ଦୁଇଟା ଇଲିଗାଲ ସ ମିଲ୍ ଉପରେ, କରତକଳ ଉପରେ ଚଢ଼ଉ ହେଉଛି ଏବଂ ଏଥିରେ ଆମର ବାଲେଶ୍ୱରର ଭିଜିଲାନ୍ସ ବିଭାଗର ଷ୍ଟାଫ୍ ପ୍ଲସ୍ ଭିଜିଲାନ୍ସ ଡାଇରେକ୍ଟର କଟକର ଷ୍ଟାଫ୍ ପ୍ଲସ୍ ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନର ଲୋକାଲ ଷ୍ଟାଫ୍ ଏବଂ ଲୋକାଲ ପୋଲିସକୁ ନେଇକି ମିଳିତ ଭାବରେ ଚଢ଼ଉଛି। ଦୁଇଟା ଟିମ୍ କରାହେଇଛି। ପ୍ରତି ଟିମ୍ରେ 15 ଜଣ ଲେଖା ଷ୍ଟାଫ୍ ଅଛନ୍ତି ଏବଂ ସମାନ ଯନ୍ତ୍ରପାତି ସବୁ ତାଙ୍କର ସବୁ ବେଆଇନ ଭାବରେ କରତକଳ ଚାଲୁଥିଲା, ଲାଇସେନ୍ସ ନଥିଲା। ଏହା ଖବର ପାଇକି ଭିଜିଲାନ୍ସ ଡାଇରେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଏଠି ଏସ୍ପି ଅଛନ୍ତି, ଆମର ବାଲେଶ୍ୱର ଏସ୍ପି, ତାଙ୍କର ସହାୟତାରେ, ବାଲେଶ୍ୱର ଡିଏଫ୍ଓଙ୍କ ବି ତାଙ୍କ ଲୋକାଲ ଷ୍ଟାଫ୍କୁ ଦେଇଛନ୍ତି ସହାୟତାରେ ଏସବୁ ଜଏଣ୍ଟ ମିଳିତ ଚଢ଼ଉ ହେଉଛି। କେତେ ଟଙ୍କାର ମୁଁ? ଇଏ ପ୍ରତି ସମିଲ୍ର ଯନ୍ତ୍ରାଂଶ ନିଶ୍ଚିତ ଭାବେ 5 ଲକ୍ଷ 6 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ଏବଂ କାଠ ବି 4-5 ଲକ୍ଷ ଟଙ୍କା ହେବ। ଟୋଟାଲ ଦୁଇଟା ସମିଲ୍ର ଯଦି ସମସ୍ତ ଯନ୍ତ୍ରପାତି ଏବଂ କାଠକୁ ଆମେ ଆକଳନ କରିବା, ନିଶ୍ଚିତ 20-25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।